ନୂଆ ଗବେଷଣାରେ ସାଂଘାତିକ ତଥ୍ୟ, ମହାକାଶରେ ଆଉ ଏକ ସୂର୍ଯ୍ୟ, ଚୁମ୍ବକୀୟ ପ୍ଲାଜମାର ଭୟଙ୍କର ବିସ୍ଫୋରଣ କରିଛି ନୂଆ ସୂର୍ଯ୍ୟ, ଯାହା ଅନ୍ୟ ନକ୍ଷତ୍ର ଓ ତାରା ତୁଳନାରେ 10 ଗୁଣ ଅଧିକ। କଲୋରାଡୋ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକ ୟୁଟା ନୋଟସୁଙ୍କ କହିବା ଅନୁସାରେ ଏକ ଡ୍ରାକୋନିସ୍ ନାମକ ତାରା ଭୟଙ୍କର ବିସ୍ଫୋରଣ ଘଟାଇଛି। ନକ୍ଷତ୍ରଟି 10 କୋଟି ବର୍ଷ ପୁରୁଣା। 4.5 ବିଲିୟନ୍ ବର୍ଷ ପୂର୍ବରୁ ଏହା ପୃଥିବୀ ଭଳି ଦେଖାଯାଉଥିଲା। ଗବେଷଣାରେ ଆହୁରି କୁହାଯାଉଛି ଯେ ସୂର୍ଯ୍ୟ କର୍ନଲ୍ ମାସ୍ ଇଞ୍ଜେକ୍ସନ୍ ନାମକ ଏକ ଗ୍ୟାସ୍ ନିର୍ଗମନ କରିବାରେ ସକ୍ଷମ ହୋଇଛି, ଯାହା କୌଣସି ବିସ୍ଫୋରଣରୁ ଅଧିକ ହୋଇଥାଏ। ଏହି ଗ୍ୟାସ୍ ନିର୍ଗମନ କମ୍ ହେଲେ ଚୁମ୍ବକୀୟ ଝଡ଼ ସୃଷ୍ଟି ହୁଏ, ଯାହା ବିଭିନ୍ନ ସାଟେଲାଇଟ୍କୁ କ୍ଷତି ପହଞ୍ଚାଇପାରେ। ଏଥିରୁ ସୃଷ୍ଟି ବିକିରଣ ମାଇଲ୍ ମାଇଲ୍ ଦୂର ପର୍ଯ୍ୟନ୍ତ ପ୍ରଭାବ ପକାଇଥାଏ, ଏପରିକି ପୃଥିବୀ ଓ ମାନବ ଗୁରୁତର ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଏକ ଡ୍ରାକୋନିସ୍ ମଧ୍ୟ ଏପରି ବିସ୍ଫୋରଣ ଘଟାଇଛି, ଏହାସହ କର୍ନଲ୍ ମାସ୍ ଇଞ୍ଜେକ୍ସନ୍ ନିର୍ଗମନ କରିଛି। ଗବେଷକଙ୍କ କହିବା ଅନୁସାରେ 2019 ସେମାନେ ଏନେଇ ପୂର୍ବାନୁମାନ କରିଥିଲେ। ସୂର୍ଯ୍ୟ ଭଳି ଦେଖାଯାଉଥିବା ଏହି ନକ୍ଷତ୍ର ବିଦ୍ୟୁତ୍ ଚୁମ୍ବକୀୟ ବିସ୍ଫୋରଣ କରିବାରେ ସକ୍ଷମ ବୋଲି ସେମାନେ କହିଥିଲେ। ଏହି ନକ୍ଷତ୍ରଗୁଡ଼ିକ ପ୍ରତି ସପ୍ତାହରେ ଏହି ଗ୍ୟାସ୍ ନିର୍ଗମନ ବା ସୁପର ପ୍ଲେୟର୍ ସୃଷ୍ଟି କରନ୍ତି ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।